ଦେଖନ୍ତୁ, ଦୀର୍ଘ 24 ବର୍ଷ ହେବ ଏ ୱାକଫ ବୋର୍ଡ଼ ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ ଅଛି। ୱାକଫ ବୋର୍ଡ଼ର କୌଣସି ବୋର୍ଡ଼ ନାହିଁ, 11 ଜଣିଆ କମିଟି ନାହିଁ। କମିଶନର ମହୋଦୟ ଯିଏ CEO ବାରମ୍ବାର ବର୍ଷକୁ ବର୍ଷ ଚେଞ୍ଜ ହେଉଛନ୍ତି, ଗତ 3 ବର୍ଷ ହେବ। ତା ପୂର୍ବରୁ ଗୋଟେ କମିଶନର ବସିଥିଲେ, 8 ବର୍ଷ ହେବ। ୱାକଫର ପ୍ରପର୍ଟି, ସରକାରୀ ଜମି ୱାକଫ ପ୍ରପର୍ଟିକୁ ଏମାନେ ଶାଗ ମଛ ଦରରେ ବେନିୟମ ସମସ୍ତ ଆଇନକୁ ଉଲ୍ଲଂଘନ କରି ବେଆଇନ ଭାବେ ୱାକଫ ପ୍ରପର୍ଟିକୁ ବିକ୍ରି କରୁଛନ୍ତି। ତାର ଆଜି ଗୋଟେ ପର୍ଦ୍ଦାଫାଶ ଆମେ କରୁଛୁ। ଗୋଟେ ପ୍ରପର୍ଟି ଅନୁଗୁଳର ଜାମା ମସଜିଦର ପ୍ରପର୍ଟି, ସେ ୱାକଫ ପ୍ରପର୍ଟିକୁ ଜମି ମାଫିଆ ଜଣେ ଅନୁଗୁଳର ବିଧାୟକ, ପୂର୍ବତନ ବିଧାୟକ ରଜନୀକାନ୍ତ ସିଂଙ୍କର ଅତ୍ୟନ୍ତ ଖାସ ଅନୁଗତ ଲୋକ, ସିଏ ଜାମା ମସଜିଦ ପ୍ରପର୍ଟିକୁ ମାଡ଼ି ବସି ରଖି ସେଥିରେ ବେଆଇନ ଭାବେ କନଷ୍ଟ୍ରକ୍ସନ୍ କରିଛି। ଏହାର କମ୍ପ୍ଲେନ୍ ଆମେ ପାଖାପାଖି ବର୍ଷେ ପୂର୍ବରୁ ୱାକଫ ବୋର୍ଡ଼ରେ କମିଶନରକୁ ଭେଟିକି ଦେଇଥିଲୁ, ଏବଂ ଗତ 2 ମାସରେ ପୁନର୍ବାର ମୁଁ ଏବଂ ଗୋଟେ ଟିମ୍ ଆମେ ଆସି ଆଉ ଥରେ ତାଙ୍କୁ ରିମାଇଣ୍ଡ କରୁଥିଲୁ, ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେ ବେଆଇନ ଦଖଲକାରୀକୁ ଗିରଫ କରାଯାଉ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ଆମେ ପୁନର୍ବାର ଯେତେବେଳେ ଆସିଛୁ, CEO ମହୋଦୟ ଏବଂ ତାଙ୍କ କର୍ମଚାରୀମାନଙ୍କ ମଧ୍ୟରେ ତାଳମେଳ ନାହିଁ, କାହା କିଏ କାହାକୁ କଥା ଲୁଚଉଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। CEO ମହୋଦୟ ଆମକୁ ଆଶ୍ୱାସନା ଦେଲେ ନାହିଁ କି ଆମେ ସେ ଅଧିକାରୀ ଉପରେ, ସେ ମାଫିଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ଆମକୁ ଆଶ୍ୱାସନା ଦେଲେ ନାହିଁ। ତେଣୁକରି ବାଧ୍ୟ ହୋଇକି ଆଜି ସଂଖ୍ୟାଲଘୁ ମୋର୍ଚ୍ଚା ଓଡ଼ିଶା ତରଫରୁ ଆମେ ଏଠି ଧାରଣାରେ ବସୁଛୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, କେନ୍ଦ୍ର ସରକାରଙ୍କର ଯେଉଁ ୱାକଫ ଆମେଣ୍ଡମେଣ୍ଟ ବିଲ୍ ଯେତେବେଳେ JPCକୁ ଯାଇଛି, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ଯାଇଛି, ଏବଂ JPCରେ ଏ ବିଲ୍କୁ ବିରୋଧ କରିବା ପାଇଁ ଓଡ଼ିଶାରେ ବିଭିନ୍ନ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ତାକୁ ବିରୋଧ କରୁଛନ୍ତି, ଆମର ଏଥିରେ ଆପତ୍ତି ନାହିଁ। ଗଣତାନ୍ତ୍ରିକ ଉପାୟରେ ବିରୋଧ କରିବାର ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ୱାକଫ ବୋର୍ଡ଼ ଅଧୀନସ୍ଥ କର୍ମଚାରୀମାନେ, ଯେଉଁଠି ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେମାନେ ଲୋକମାନଙ୍କୁ ପ୍ରବର୍ତ୍ତାଉଛନ୍ତି, ଲୋକମାନଙ୍କୁ ଉସ୍କଉଛନ୍ତି କି ଏ ବିଲ୍କୁ ଆପଣମାନେ ବିରୋଧ କରନ୍ତୁ, ନହେଲେ ୱାକଫ ବୋର୍ଡ଼ ବିଲ୍ ଯଦି ଆସିଯିବ, ୱାକଫ ବୋର୍ଡ଼ର ତଦନ୍ତ ଆରମ୍ଭ ହୋଇଯିବ, ୱାକଫ ବୋର୍ଡ଼ରୁ ଯେତିକି ଜମି ଆମେ ଯେତିକି ଜମି ବିକ୍ରି ହୋଇଛି ସବୁ ନିୟମ ରହିଛି, ଆଲ୍ଲାଙ୍କ ଜମି କହିକି ଲୋକ ଠକୁଛନ୍ତି, ଏବଂ ଏ ୱାକଫ ବୋର୍ଡ଼ର କର୍ମଚାରୀ ମଧ୍ୟ ମାନେ ସେମାନେ ତାଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ସେମାନେ ପର୍ସନାଲ୍ ଫୋନ୍ କରିକି ଜନସାଧାରଣଙ୍କୁ, ଓଡ଼ିଶାର ନିରୀହ ମୁସଲମାନ ଲୋକମାନଙ୍କୁ ଭଡ଼କଉଛନ୍ତି, ଉସ୍କଉଛନ୍ତି କି ଏ ୱାକଫ ଆମେଣ୍ଡମେଣ୍ଟ ବିଲ୍କୁ ବନ୍ଦ କରିବା ପାଇଁ ଆପଣମାନେ ବିରୋଧ କରନ୍ତୁ। ସ୍ପେସିଫିକେସନ୍ ଅନୁଗୁଳ ଗୋଟିଏ ଜମି ନୁହେଁ, ଆପଣ ଦେଖନ୍ତୁ ଯାଜପୁରରେ ବିଜୁ ଜନତା ଦଳର ପୂର୍ବତନ ସଂଗଠନ ସମ୍ପାଦକ ବବି ଦାସଙ୍କର ଏରିଆ ଯାଜପୁରରେ ସୁକୁମା ପ୍ରୋଜେକ୍ଟ ନିକଟରେ ଜଣେ ମୁସଲିମ ମହିଳା ମଧ୍ୟ ସେ ଅଭିଯୋଗ କରିଥିଲେ, 2-3 ମାସ ପୂର୍ବେ ଗଣମାଧ୍ୟମ ସାରା ଓଡ଼ିଶାରେ ଦେଖେଇଛି, ତାଙ୍କର ଜମି ମଧ୍ୟ ତାଙ୍କର ପ୍ରପର୍ଟିକୁ ମଧ୍ୟ ସେମାନେ ବିକ୍ରି କରୁଛନ୍ତି। ଇଏ ଅନିୟମିତତା ଆଜି ନୁହେଁ, ଦୀର୍ଘ 24 ବର୍ଷ ବହିଛି। ପୂର୍ବ ସରକାରରେ ଥିବା ଯେଉଁ ଅଫିସରମାନେ ଏଠି ବେନିୟମ ଭାବରେ, ବୋର୍ଡ଼ ନାହିଁ, କମିଟି ନାହିଁ, ଡିସିସନ୍ କାହା ହାତରେ ହେଉଛି, ଆମେ ସିଏ ଅନୁଗୁଳରେ ଯେଉଁ ଜମି ମାଫିଆ ସେ ମସଜିଦକୁ ଜାମା ମସଜିଦକୁ କବ୍ଜା କରି ରଖିଛି, ତାକୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି କରିଥିଲୁ CEOଙ୍କ ନିକଟରେ, କିନ୍ତୁ CEO ସେଥିରେ ଏକମତ ନାହାନ୍ତି। CEO କହିଲେ ଆମେ ତଦନ୍ତ କରିବୁ, ଆମେ ତାଙ୍କୁ କହିଛୁ ଯେପର୍ଯ୍ୟନ୍ତ ଆପଣ ତଦନ୍ତ କରିନାହାନ୍ତି, ଗିରଫ ନ ହୋଇଛି, ଆମେ ଏଠି ବିଧାନସଭା ଆମେ ଏଠି ୱାକଫ ବୋର୍ଡ଼ ପାଖରେ ଆମେ ଧାରଣାରେ ବସୁଛୁ, ଏବଂ ଏ କଥା ମଧ୍ୟ ଆମେ ରାଜ୍ୟ ସରକାର ତଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କୁ ମଧ୍ୟ ଅବଗତ କରିବୁ, ଏବଂ ବିଧାନସଭାରେ ମଧ୍ୟ ଏ ବିଷୟରେ ୱାକଫ ବୋର୍ଡ଼ରେ 24 ବର୍ଷ ଯେତିକି ଜମି ଦୁର୍ନୀତି ହୋଇଛି ସେ ଦୁର୍ନୀତି ବିଷୟରେ ଆମେ ପର୍ଦ୍ଦାଫାସ କରିବା ପାଇଁ ଆମ ଦଳକୁ ଏବଂ ବିଧାୟକ ଦଳ ନେତା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ। ମାନେ ଆଜି ଅନୁଗୁଳରୁ କିଛି ଲୋକ ତାଙ୍କର ଗୋଟେ ଦାବିପତ୍ର ଆଣିକି ମୋତେ ଦେଇଛନ୍ତି, ଯେଉଁଥିରେ ସେମାନଙ୍କର କହିବା କଥା ଯେ କିଛି ଲୋକ ଫୋର୍ସିବୁଲି ଘର କରିକି ସେଠି ରହୁଛନ୍ତି, ତ ୟା ବିଷୟରେ ମୁଁ ଆଜି ଦେଇଛନ୍ତି ତାଙ୍କର ଅଭିଯୋଗ, ଏହାପରେ ତଦନ୍ତ କରାଯାଇ ବିହିତ ପଦକ୍ଷେପ ଗ୍ରହଣ କରାଯିବ। ବର୍ତ୍ତମାନ ଏଇ ମ୍ୟାଟର ନେଇକି ସେହି ଅନୁଗୁଳବାସୀ ଜଣେ କେହି ଟ୍ରିବ୍ୟୁନାଲ କେସ୍କୁ ଯାଇଛନ୍ତି, ଯେଉଁଥିରେ ସେ ମଧ୍ୟ ଆମକୁ ପକ୍ଷ କରିଛନ୍ତି, ଏବଂ ତାକୁ ଦେଖାଯିବ ଏବଂ ଲ ଅଫିସରଙ୍କ ସହିତ କଥା ହୋଇକି ଯାହା ପଦକ୍ଷେପ ନେବା କଥା ଆମେ ନେବୁ। ଏନକ୍ରୋଚମେଣ୍ଟର କିଛି ଜାଗାରେ ଅଛି, ମାନେ ତା'ର ବ୍ୟବସ୍ଥା ଆମେ କରୁଛୁ ଯେ ଏନକ୍ରୋଚମେଣ୍ଟ ଫ୍ରି କେମିତି କରାଯାଇପାରିବ, ସେ ବ୍ୟବସ୍ଥା ବି ଆମର ହେଉଛି, ଆମେ ଚିହ୍ନଟ କରୁଛୁ ଯେ କେଉଁ କେଉଁ ଜାଗା ୱାକଫ ସମ୍ପତ୍ତି ଅନଧିକାର ରହିଛନ୍ତି ଲୋକ, ତାକୁ ଚିହ୍ନଟ କଲା ପରେ ଆମେ ପଦକ୍ଷେପ ନେବୁ। ଥ୍ୟାଙ୍କ ୟୁ। जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।